ହାତରେ ଆଜ୍ଞାମାଳ ଧରିଛନ୍ତି ଶ୍ରୀମନ୍ଦିରରେ ଆଜ୍ଞାମାଳ ବିରାଟ ପାଟ ପଟୁଆରରେ ବାହାରିଛି ଇଏ ହେଉଛି ରଥଯାତ୍ରାର କହିପାରିବା ପ୍ରସ୍ତୁତି ପର୍ବ ଏବଂ ମହାପ୍ରଭୁ ଆଜ୍ଞା ଦେଲେ ଯେ ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଉ ଏବଂ ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି ଆଗରେ ପାଟ ପଟୁଆରରେ ବିଜେ କାହାଳି ବାଜୁଛି ଘଣ୍ଟ ଘଣ୍ଟା ବାଜୁଛି ଏବଂ ତିନି ଭାଡ଼ର ତିନି ଜଣ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ନେଇକି ଆସିଛନ୍ତି ଏବଂ ତାଳଧ୍ୱଜ ରଥରେ ପ୍ରଥମେ ଆଜ୍ଞାମାଳ ପ୍ରଦାନ କରାଯାଇଛି ମହାରଣା ସେବାୟତମାନେ ଯେଉଁମାନେ ଥିଲେ ସେମାନେ ଅନେକ ଖୁସି ପ୍ରକଟ କରିଛନ୍ତି ଏବଂ ବର୍ତ୍ତମାନ ଆପଣ ଦେଖିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଏ ହେଉଛି ନନ୍ଦିଘୋଷ ରଥର ଦୃଶ୍ୟ ନନ୍ଦିଘୋଷ ରଥରେ ମଧ୍ୟ ଆଜ୍ଞାମାଳ ପ୍ରଦାନ କରାଯିବ ତା'ର ମଧ୍ୟ ପୁରା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବୁ କିଭଳି ଭାବରେ ଆଜ୍ଞାମାଳ ପ୍ରଦାନ କରାଯିବ ନନ୍ଦିଘୋଷ ରଥରେ ଏବଂ ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ରୂପକାର ସେବାୟତମାନେ ଅଛନ୍ତି ଏବଂ ପୂଜାପଣ୍ଡା ସମସ୍ତେ ଆସୁଛନ୍ତି ତାଳଧ୍ୱଜ ରଥରେ ଆଜ୍ଞାମାଳ ପ୍ରଦାନ କରିସାରିବା ପରେ ବର୍ତ୍ତମାନ ନନ୍ଦିଘୋଷ ରଥରେ ଆଜ୍ଞାମାଳ ପ୍ରଦାନ କରାଯାଉଛି ଆପଣ ପୁରା ଦୃଶ୍ୟ ଦେଖିପାରୁଛନ୍ତି ନନ୍ଦିଘୋଷ ରଥରେ ବର୍ତ୍ତମାନ ଆଜ୍ଞାମାଳ ପ୍ରଦାନ କରାଗଲା ଇଏ ପୁରା ଆଧ୍ୟାତ୍ମିକ ପରିବେଶ ଶ୍ରୀକ୍ଷେତ୍ରରେ ସୃଷ୍ଟି ହୋଇଛି ଏବଂ ଯାହାକୁ ଦେଖିବା ପାଇଁ ହଜାର ହଜାର ଜଗନ୍ନାଥ ପ୍ରେମୀ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ସେ ଦିବ୍ୟ ଆଜ୍ଞାମାଳ ଯାହା ଆସିଛି ତାକୁ ଦେଖିବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ପୁରା ନିଷ୍ଠାର ସହିତ ବର୍ତ୍ତମାନ ଆଜ୍ଞାମାଳ ଯାଉଛି ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି ପୁରା କଡ଼ା ସୁରକ୍ଷା ବଳୟ ମଧ୍ୟରେ ବର୍ତ୍ତମାନ ଆଜ୍ଞାମାଳ ପ୍ରଦାନ କରାଯାଉଛି ଏବଂ ଏହି ପୁରା ତା'ର ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଇବୁ ଦେବୀ ସୁଭଦ୍ରାଙ୍କ ରଥରେ ମଧ୍ୟ ଆଜ୍ଞାମାଳ ପ୍ରଦାନ କରାଯିବ ତା'ର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ କିଭଳି ଭାବରେ ନିଷ୍ଠାର ସହିତ ସମର୍ପଣ ମନୋଭାବ ନେଇକି ଯେଉଁଭଳି ଭାବରେ କାର୍ଯ୍ୟ ସମ୍ପାଦିତ ହୋଇଥିଲା ସେ କାର୍ଯ୍ୟକୁ ବର୍ତ୍ତମାନ ପୂଜାପଣ୍ଡା ସାମନ୍ତମାନେ ଆଜ୍ଞାମାଳ ପ୍ରଦାନ କରୁଛନ୍ତି ପୁରା ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଆପଣମାନେ ମଧ୍ୟ ରଥରେ ପ୍ରଥମେ ପାଣିଆ ଆପଟ ସେବାୟତଙ୍କ ଦ୍ୱାରା ପାଣି ପଡ଼ିବା ପରେ ହିଁ ଆଜ୍ଞାମାଳ ପ୍ରଦାନ କରାଯାଉଛି ଇଏ ପୁରା ପରିବେଶ ଆପଣ ଦେଖୁଛନ୍ତି ଆଧ୍ୟାତ୍ମିକ ପରିବେଶ ରହିଛି ପୁରା ବିଜେ କାହାଳି ବାଜୁଛି ହରିବଲ ପଡ଼ୁଛି ରଥ ଉପରେ ଯେଉଁ ସେବାୟତମାନେ ରହିଛନ୍ତି ପୁରା ହରିବଲ ପକାଉଛନ୍ତି ପୁରା ଆଧ୍ୟାତ୍ମିକ ପରିବେଶରେ ବର୍ତ୍ତମାନ ତିନି ରଥର ତିନିଟି ଆଜ୍ଞାମାଳ ବର୍ତ୍ତମାନ ବିଜେ ହୋଇଛି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି ଆଉ କିଛି ସମୟ ପରେ ଏହି ତିନି ରଥ ଯାକ ଶ୍ରୀ ରଥଖଳା ନିକଟରୁ ଶ୍ରୀମନ୍ଦିର ସିଂହଦ୍ୱାର ଆଡ଼କୁ ଯିବ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ଯିବ ଦେବୀ ସୁଭଦ୍ରାଙ୍କ ରଥ ଯିବ ଏବଂ ତାପରେ ବଡ଼ ଭାଇ ବଡ଼ ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆପଣମାନେ ସିଧାସଳଖ ପୁରୀରୁ ଚିତ୍ର ନେତ୍ରୋତ୍ସବ ଦିନ ଆସେ କିନ୍ତୁ ନେତ୍ରୋତ୍ସବ ଗୁଣ୍ଡିଆ ଗୋଟେ ଦିନ ବେଳେ ଯେମିତି ଦେବତା ମାନେ ଦାରୁବ୍ରହ୍ମ ସେମିତି ପଟ୍ଟମୂର୍ତ୍ତି ପଟ୍ଟମୂର୍ତ୍ତି ଆଜ୍ଞାମାଳ ଏଠି ଆସିଲା ଆଜ୍ଞାମାଳ ଏଠି ମହାପ୍ରଭୁଙ୍କର ଆଗ ଆସେ ଆସି ବଡ଼ ଆଡ଼ ରଥରେ ଦିଆହେଲା ତାପରେ ମହାପ୍ରଭୁ ଆଡ଼ ରଥରେ ଦିଆହେଲା ତାପରେ ମଝିଆଡ଼ ରଥରେ ଦିଆହେଲା ଆଜ୍ଞା ଏଇଟା ପଟି ଯେମିତି ଦେବତା ଆମର ଦାରୁବ୍ରହ୍ମ ସେମିତି ପଟି ଦେବତା ଦାରୁବ୍ରହ୍ମ ଯାହା ପଟି ପଟିମୂର୍ତ୍ତି ସେଇଆ ନିଶ୍ଚୟ ନିଶ୍ଚୟ ପ୍ରଭୁଙ୍କ ଆଜ୍ଞାରେ ସବୁ ଯେମିତି ଚାଲିଛି ପ୍ରଭୁଙ୍କ ଆଜ୍ଞା ଦୃଶ୍ୟ ଦେଖୁଥିଲେ ପଟି ଦିଅଙ୍କ ଠାରୁ ଆଜ୍ଞାମାଳ ଆସିବା ପରେ ତିନି ରଥରେ ତିନି ଜଣ ପୂଜାପଣ୍ଡା ସମସ୍ତ ଆଜ୍ଞାମାଳ ପ୍ରଦାନ କରିଛନ୍ତି ପୁରା ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି ଆପଣ ଦେଖନ୍ତୁ କିଭଳି ଭାବରେ ପରିବେଶ ରହିଛି ଭକ୍ତ ଶ୍ରଦ୍ଧାଳୁମାନଙ୍କର ଯଦି ଆପଣ ମାହୋଲ ଦେଖିବେ ନିହାତି ଭାବରେ ଆଧ୍ୟାତ୍ମିକ ପରିବେଶ ରହିଛି ଅନେକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଏହି ପର୍ବକୁ ଦେଖିବା ପାଇଁ ମହାପ୍ରଭୁଙ୍କର ଏହି ଆଜ୍ଞାମାଳକୁ ଦେଖିବା ପାଇଁ ନିଶ୍ଚିତ ଭାବରେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ କେତେ ଖୁସି ବହୁତ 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 ଆଚ୍ଛା ଲାଗା ହମ ଲୋକ ଦିଲ୍ଲୀ ସେ ଆଏ ହୁଏ ଜଗନ୍ନାଥ ଜୀ କେ ରଥଯାତ୍ରା କେ ଲିଏ ହମେ ବହୁତ ଖୁସି ହୋ ରହୀ ବହୁତ ଅଚ୍ଛା ଲଗ ରହା ହେ ଇସକେ ପହଲେ ହମନେ କଭି ଏସା ମାହୋଲ ନହିଁ ଦେଖା ଥା ଜୋ ଆଜ ହମନେ ୟହାଁ ପେ ଆକେ ବହୁତ ସମୟ କେ ବାଦ ତିନୋ ରଥ ଖିଞ୍ଚା ଜାଏଗା ହାଁ ଜୀ ତିନୋ ରଥ ଖିଞ୍ଚା ଜାଏଗା ଉସ ତରଫ ରହେଗା ଅଚ୍ଛା ହାଁ ହାଁ ଦେଖନା ଚାହେଁଗେ ପ୍ରତିକ୍ରିୟା ଶୁଣୁଥିଲେ ଆପଣ ଏବଂ ପୁରା ଦୃଶ୍ୟ ଆପଣ ଦେଖିବାକୁ ଚାହିଁବେ ଇଏ ଦେଖନ୍ତୁ ସାମନ୍ତଙ୍କ ଦ୍ୱାରା ରଥଖଳାକୁ ବିଜେ ହେଲା ଆଜ୍ଞାମାଳ ତିନି ରଥରେ ଆଜ୍ଞାମାଳ ବିଜେ ହୋଇ ସାରିଛି ପଟିଦିଅଙ୍କ ଠାରୁ ଆଜ୍ଞାମାଳ ଆସିଛି କାରଣ ସବୁ ଆଜ୍ଞାରେ ହିଁ ହୋଇଥାଏ ମହାପ୍ରଭୁଙ୍କ ଆଜ୍ଞାରେ ହିଁ ସବୁ ହୋଇଥାଏ ରଥ ବର୍ତ୍ତମାନ ସମୟରେ ଦକ୍ଷିଣ ମୋଡ଼ ହେବ ଏବଂ ସିଂହଦ୍ୱାର ସମ୍ମୁଖକୁ ବିଜେ ହେବ ତିନି ରଥ जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।